ମୁକବଧିର ଦେବଭର୍ତ୍ତା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ସରକାରଙ୍କ ନିୟମ ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମୁକବଧିର ଓ ଭିନ୍ନକ୍ଷମଙ୍କ ପାଇଁ ବୟସର ଜରୁରୀ ନଥିବା ବେଳେ ଦେବଭର୍ତ୍ତା ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଦେବଭର୍ତ୍ତା ବାର୍ଦ୍ଧକ୍ୟ ଭତ୍ତା ପାଇଁ ହକଦାର ବୋଲି ଗ୍ରାମବାସୀ କହିଛନ୍ତି, କିନ୍ତୁ ସ୍ଥାନୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ମନୋବୃତ୍ତି ଯୋଗୁଁ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବର୍ଷ ବର୍ଷ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଘୁରି ବୁଲିବା ପରେ ମଧ୍ୟ ଶେଷରେ ନିରାଶ ହୋଇ ଫେରିଛନ୍ତି ଦେବଭର୍ତ୍ତା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବଡ଼ା ପଞ୍ଚାୟତର ରେଙ୍ଗାଭାଟି ଗ୍ରାମର ଦେବଭର୍ତ୍ତାଙ୍କଠାରେ, ଯାହାଙ୍କର ବୟସ 40 ବର୍ଷ। ମୁକବଧିର ଦେବଭର୍ତ୍ତା ବାରମ୍ବାର ଭତ୍ତା ପାଇଁ ଆବେଦନ କରି ଶେଷରେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ପଞ୍ଚାୟତକୁ ଯାଇ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେ କହିଛନ୍ତି। ଦେବଭର୍ତ୍ତାଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଦେବଭର୍ତ୍ତାଙ୍କୁ ଭତ୍ତା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ମୋର ନାଁ ଚନ୍ଦ୍ର ବୋତ୍ରା, ସେ କନ୍ଦା କଥା, ତାର ଭତ୍ତା ପଇସା ମିଳିବାର ନାହିଁ, ତାର ବୟସ ଏବେ 50 ଭିତରେ ହେବାକୁ ଯାଉଛି, ହେଲେ ଏପର୍ଯ୍ୟନ୍ତ ତାର ଭତ୍ତା ପଇସା ମିଳିବାର ନାହିଁ। ହେଲେ ତାର ଭତ୍ତା ପଇସା ମିଳିଲେ ଟିକେ ଆମର ଘରର ସଂସାର ସବୁ ଟିକେ ଖୁସି। ହେଲେ ସେ ଆଜ୍ଞା କ'ଣ କାମ କରନ୍ତି? ସେ ଘରର ଚାଷବାସ ଟିକେ କାମ କରୁଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଲଳିତ ସୁରାଣୀଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।